ଡଙ୍ଗୀ ଦେଖନ୍ତୁ, ଇଏ ତ ଗୋଟେ ଆମର ପରମ୍ପରା ରହିଛି, ଇଏ ଗୋଟେ ଆମର ଆଜି ଯେଉଁ ଆସନ୍ତାକାଲି ଯେଉଁ ପୂର୍ଣ୍ଣିମା ଅଛି, ସେ ପୂର୍ଣ୍ଣିମାରେ ଆମେ ଏଠି କ'ଣ କରୁ ନା ନଦୀରେ ନେଇକି ବୋଇତ ବନ୍ଦାଣ କରୁ। ଯେଉଁ ସାଧବ ପୁଅମାନେ ଆମର ଯାଆନ୍ତି ଆଜି କାଲି ବାହାରନ୍ତି ପୂର୍ଣ୍ଣିମାରେ, ବୋଇତକୁ ବନ୍ଦାଣ କଲା ପରେ ସେମାନେ ବାହାରନ୍ତି ବ୍ୟବସାୟ ପାଇଁ। ତେଣୁ ଇଏ ଯେଉଁ କରୋନାରେ ବେପାର ସେମିତି ତ କିଛି ନାହିଁ, ସବୁ ପରମ୍ପରା ଅନୁସାରେ ସବୁ ପୂଜା ସବୁ କ'ଣ ଆମ ପର୍ବ ଗୁଡ଼ାକୁ ମାନ୍ଦା ପଡ଼ିଛି। ସେଥିପାଇଁ ସରକାରର ନିୟମ ଅନୁସାରେ ଏ ଡଙ୍ଗା ଯେମିତି ଭସେଇତେ ଯିବେ କେଉଁଠି ମନ୍ଦିର ହଉ ବା ନଦୀର ହଉ, ସେଠି ଭିଡ଼ ଦରକାର ନ ହେବ। ସେଥିପାଇଁ ଲୋକ ବି ସଚେତନ ଅଛନ୍ତି, କିଛି କମ୍ କିଣୁଛନ୍ତି। କିନ୍ତୁ ଆମର ଯେଉଁ ସୁନାର ହାଟ, ଏଠି ଯେଉଁ ସୁନଟ କୁହନ୍ତି, ଏଠି ସୁନାର ହାଟ ବସୁଥିଲା, ଡଙ୍ଗା ବ୍ୟବସାୟୀ ମାନ୍ଦା।